ବିନା ଆଣ୍ଟି ଭାଇ ଭଉଣୀ ଆମର ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଖାଦ୍ୟ ବି ନାହିଁ, ଆମେ ବଞ୍ଚିବୁ କେମିତି, ଏବେ ପାଠ ପଢ଼ିବି କେମିତି କି ନା, ସେଥିପାଇଁ ଆମେ ପ୍ରଶାସନକୁ ସରକାରଙ୍କୁ ଗୁହାରି କରୁଛୁ ଆଗକୁ ଆମର ମାନେ ପାଠ ପଢ଼ିବା ପାଇଁ ଆଉ ବଞ୍ଚିବା ପାଇଁ ଯଦି କିଛି ସାହାଯ୍ୟ ସହଯୋଗ କରିବେ ତାହେଲେ ଆମେ ସରକାରଙ୍କୁ। ଦାଦନ ଦୁଃଖ ଦୁଃଖ ଠାରୁ ବଳିଗଲା ରାଜ୍ୟ ସରକାରଙ୍କ ନିରବତା। ଆମେ କହୁଛୁ ନବରଙ୍ଗପୁରର ଏହି ଝିଅ ପ୍ରତି ହୋଇଥିବା ଅନ୍ୟାୟର କଥା। ବୋଝ ହୋଇ ପ୍ରଥମେ ଦାଉସାଜିଲା ମାଇକ୍ରୋ ଫାଇନାନ୍ସ ଋଣ ଟଙ୍କା ବୋଝ ହେବାରୁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇ ଇଟାଭାଟିରେ କାମ କଲେ କଲେଜ ପଢୁଥିବା ଝିଅ। କେବଳ କାମ କଲେ ନାହିଁ, ବରଂ ଇଟାଭାଟି ମାଲିକ 5 ମାସ ଯାଏ ତାଙ୍କୁ ବନ୍ଧକ ରଖିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ବାଳିକା ଜଣକ। ମାଆଙ୍କୁ ଇଟା ଫାଟି ମାଲିକ ପଠେଇଦେଲେ ଆଉ ଭଉଣୀକୁ ସେଠି ରଖିଦେଲେ ମାଆଙ୍କ ପଇସା ଶୁଝିବା ପାଇଁ କହିକି, ଯେଉଁ ପର୍ଯ୍ୟନ୍ତ ପଇସା ନ ଶୁଝିବୁ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ କହିକି ମାଲିକ କହିଲେ। ତା'ପରେ ମାଆ ଘରକୁ ଚାଲି ଆସିଲେ, ମାଆଙ୍କ ଦେହ ତ ଘରେ ଆସିଲାରୁ ଆଉ ବହୁତ ଅସୁସ୍ଥ ହୋଇଗଲା। ତା'ପରେ ମୁଁ ବିଭିନ୍ନ ମେଡ଼ିକାଲ ବି ନେଲି ଆଉ ଚିକିତ୍ସା ବି କରିଲି, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଶେଷରେ ମାଆଙ୍କର ଡେଥ୍ ହୋଇଗଲା ଆଉ ଭଉଣୀ ସେଠି ବନ୍ଧକ ରହିଗଲା। ଆଉ ପ୍ରଶାସନକୁ ଆମେ ବହୁତ ଜଣେଇଲୁ, ବହୁତ ଚେଷ୍ଟା ବି କଲୁ, କିନ୍ତୁ ଶୁଣିଲେ ନାହିଁ। ମାଆଙ୍କର ମାନେ ଡେଥ୍ ଶୁଣିକି ବି ଭଉଣୀ ଆସିପାରିଲେ ନାହିଁ, କିଛି ନାହିଁ। ଆଜିକୁ ମାସେ ହେଇଗଲା, କିଛି ବି ସହଯୋଗର ହାତ ବଢ଼ିଲା ନାହିଁ। ଶେଷରେ ଆମର ପ୍ରଦୀପ ଆଜ୍ଞା ଆମକୁ ସାହାଯ୍ୟ କଲେ, ଆମର ସହଯୋଗ କଲେ, ହାତ ବଢ଼େଇଲେ। ଆଉ ଶେଷରେ ମୋ ଭଉଣୀକୁ ଆଣିକି ମୋ ସହିତ ଦେଖା କରେଇଲେ। ଆଜି ମୁଁ ପ୍ରଦୀପ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି କି ଆଜି ତାଙ୍କ ଯୋଗୁଁ କହିକି ଆମେ ଦୁଇ ଭଉଣୀ ଏକାଠି ହେଇପାରିଲୁ। ଲୋକଙ୍କୁ ମିଳୁନି କାମ, ଆଉ ଏହାର ସୁଯୋଗ ନେଇ ଲୁଟିବାରେ ଲାଗିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ। ମାଇକ୍ରୋ ଫାଇନାନ୍ସ ଗରିବ ଲୋକଙ୍କୁ ଋଣ ଦେଇ ଯନ୍ତ୍ରଣା ଦେବାରେ ଲାଗିଛି, ଆଉ ଏହି ମାଇକ୍ରୋ ଫାଇନାନ୍ସ କମ୍ପାନୀ ପାଇଁ ବଢ଼ିବାରେ ଲାଗିଛି ଦାଦନ ଯନ୍ତ୍ରଣା। ଆଉ ଏହି ସମସ୍ତ ଘଟଣା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। କେବଳ ସରକାରଙ୍କୁ ସମାଲୋଚନା କରିନାହାନ୍ତି, ବରଂ ସାଂସଦ ରମେଶ ମାଝୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋକଙ୍କ ଭୋଟରେ ଜିତିଥିବା ସାଂସଦ ରମେଶ ମାଝୀଙ୍କର ସାଂସଦ ହେବାର ଦମ୍ ନାହିଁ ବୋଲି କହିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡିର ଗରିବ ନାବାଳିକା ନିଜ ମା ଓ ଭଉଣୀ ଇଟାଭାଟିରେ ରୋଗଗ୍ରସ୍ତ ହେବା ପରେ ଉଦ୍ଧାର ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ, ହେଲେ କେହି ଶୁଣିଲେ ନାହିଁ। ଏପରିକି ସାଂସଦଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ନିଦା ବିଷ୍ଣୁ ପାଲଟିଲା। ତେବେ ଦାଦନ ପାଇଁ ଯାଇ ମାର ମୃତ୍ୟୁ ହେଲା, ତେବେ ଇଟାଭାଟି ମାଲିକ ସାଗରିକାର ଭଉଣୀକୁ ବନ୍ଧା ପକାଇଲା। ନିଜ ଲୋକଙ୍କ ପାଇଁ ସାଂସଦ ବିଧାୟକ ମାନଙ୍କର ଦମ୍ ନାହିଁ କି ଦିଲ ନାହିଁ। ନିଜ ଘର ବାଡ଼ି ପଟେ ବି ଲୋକ ଯଦି ବନ୍ଧକ ହେଇକି ପଡ଼ୁଛନ୍ତି ଏବଂ ସରକାରରେ ଥାଇକି, ରାଜ୍ୟ ସରକାରରେ ଥାଇକି ଏବଂ କେନ୍ଦ୍ର ସରକାରରେ ଥାଇକି ମଧ୍ୟ ଆମର ଜିଲ୍ଲାର ବିଧାୟକମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରୁନାହାନ୍ତି, ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକଙ୍କ ପାଇଁ କେହି ନାହାନ୍ତି। ଏଣୁକରି ଆମେ ଆଜି ନିଷ୍ପତ୍ତି ନେଇଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ନବରଙ୍ଗପୁର ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାନଯିବ, ତାହେଲେ ଆମେ କୋଭିଡ ଲକଡାଉନ ସମୟରେ ମଧ୍ୟ ବାଧ୍ୟ ହୋଇକି ଆମେ ଆନ୍ଦୋଳନ କଲେ। ପ୍ରଶ୍ନ ଉଠୁଛି, ପ୍ରଥମେ ମାଇକ୍ରୋ ଫାଇନାନ୍ସର ଗରିବଙ୍କ ଉପରେ ବୋଝ, ତାପରେ ପରିବାର ଚଳାଇବା ସହ ଋଣ ଟଙ୍କା ପାଇଁ ଦାଦନ ଖଟିବାକୁ ଯାଇ ଜୀବନ ଯାଉଛି, ତଥାପି ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।